ଜୟ ଜଗନ୍ନାଥ ସାଙ୍ଗମାନେ, welcome to my vlog. ବାପାଙ୍କର ଏ 10 ଟଙ୍କା ଦେବାଟା ସବୁଦିନ, କାରଣ ଏଇଟା ସାଇର ଗୁଟି। ସାଇ ଯେହେତୁ ପାଖରେ ରହୁନି, ସେ କାମଟା ମୋତେ କରିବାକୁ ପଡ଼ୁଛି। ତା ଗୁଟିରେ ତା ପଇସା ପରେ ଦେଲେ ମୋ ଡ୍ୟୁଟି କମ୍ପ୍ଲିଟ୍। ଚାଲିଲେ ଏବେ ରୋଷେଇ କରିବା ପାଇଁ। ରୋଷେଇରେ ଆଜି ହେବ ଦେଶୀ କୁକୁଡ଼ାକୁ ଉଷୁନା ଭାତ। ଏଠି କୁକୁଡ଼ା ବାପା କାଟି ସାରିଛନ୍ତି। ତାପରେ ମୋ ଭଉଣୀକୁ କହିଲି, ଟିକେ ଗୋଳେଇ ଗୋଳେଇ ଦେ, ମୁଁ ଚିକେନଟା ରୋଷେଇ କରିବି। ସେ ଗୋଳଉଛି ଆଉ ମୁଁ ଏଠି ବସେଇଦେଲି ଗ୍ୟାସ୍ରେ ପ୍ରେସର କୁକର୍। ପ୍ରେସର କୁକର୍ରେ ଦେଇଦେଲି ଯେଉଁ ଗରମ ମସଲା ଦିଅନ୍ତି, ତେଜପତ୍ର ସହିତ ଦେଇ ଦେଇକି ଚିକେନ୍ ସହିତ ଯେଉଁ ମସଲାକୁ ମୁଁ ଗୋଳେଇକି ରଖିଥିଲି, ତାକୁ ଏଠି ଛାଡ଼ିଦେବି। ଛାଡ଼ି ସାରିଲା ପରେ ଦୁଇ ତିନିଟା, ତିନି ଚାରିଟା ସିଟି, ଯେତିକି ବି ସିଟି ତାକୁ ଆବଶ୍ୟକ, ଦେଇ ଦେଇକି ମୁଁ କରିଦେଲି ଚିକେନ୍ ଝୋଳ। ଏବେ ଚିକେନ୍ ଝୋଳ ରେଡ଼ି। ସେପଟେ ଗଲି ଖାଇବା ପାଇଁ। ଏଠି ବାପାଙ୍କୁ ଖାଇତେ ଦେଇଦେଇ ମୁଁ ବି ଖାଇଦେଲି। ଖାଇସାରିବା ପରେ ଏପଟେ ଦେଖନ୍ତୁ ଟିକେ, ଦେଖନ୍ତୁ, ତା ବଲ୍ ମୁଁ ଲୁଚେଇ ଦେଇଥିଲି। ମା ଆମେ କାଲି ବିରି ବିଛେଇବି ତ, ସେଥିପାଇଁ ମାଆକୁ କହିଲି, ଟିକେ ବିରିଟାକୁ ତୁ ଚୋପା ଛଡ଼େଇକି ଭଲସେ କ'ଣ ପାଛୁଡ଼ି ପଛୁଡ଼ି ଦେ। ଦେଖ, ସେ କରିଦେଉଛି, ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ କରିଦେବେ।